ଦେଖନ୍ତୁ ବିଜୁ ଜନତା ଦଳ ନିର୍ବାଚନ ହାରିବ ସେଇଟା ସେମାନେ ଜାଣିସାରିଲେଣି। ଯେଉଁଠି ମହାରଥୀଙ୍କର ପତିଆରା ଥିଲା କେହି ମୁହଁ ଟେକିକି ଚାହୁଁନଥିଲେ, ସେଠି ଲୋକେ ରାସ୍ତାରେ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କୁ ଆଖିରେ ଅନେଇକିରି କହୁଛନ୍ତି ଆମେ ପଦ୍ମଫୁଲକୁ ଜିତେଇବୁ, ଆମେ ମୋଦିଙ୍କର ବିକାଶ ଚାହୁଁଛୁ, ଆମେ ତୁମର ଗୁଣ୍ଡାଗର୍ଦି ଚାହୁଁନୁ। ସାଧାରଣ ଭୋଟର ମନରେ ପରିବର୍ତ୍ତନ ହୋଇଗଲାଣି, କିନ୍ତୁ ଯେଉଁ ପୋଲିସ ମାନେ ଦାୟିତ୍ୱରେ ରହିଛନ୍ତି ପିପିଲି ଡାଲାଙ୍ଗ ଅଞ୍ଚଳରେ ତାଙ୍କ ମନରେ ପରିବର୍ତ୍ତନ ହୋଇନି। ସେମାନେ ଏବେ ବି ବିଜୁ ଜନତା ଦଳର ଚାଟୁକାରିତା କରୁଛନ୍ତି, ତୃତୀୟ ମହଲାରୁ ସିଧାସଳଖ ନିର୍ଦ୍ଦେଶ ନେଉଛନ୍ତି, ଆଉ ତୃତୀୟ ମହଲା ନିର୍ଦ୍ଦେଶରେ ପୋଲିସ ବିଭାଗ ଓଡ଼ିଶାରେ ଚାଲିଛି। ମୁଖ୍ୟମନ୍ତ୍ରୀ ଅନ୍ୟ ବିଭାଗ ସମୀକ୍ଷା କଥା କହୁଛନ୍ତି, ଆଗ ନିଜ ବିଭାଗ ସମୀକ୍ଷା କରିକି ଦେଖନ୍ତୁ କି ଅବସ୍ଥା ଏଠି। ଲାଷ୍ଟ ପାଞ୍ଚ ଦିନ ହେବ ଆମେ ଏଠି କ୍ୟାମ୍ପେନିଂ କରୁଛୁ, ପ୍ରତ୍ୟେକ ଦିନ କ'ଣ ନା କ'ଣ ଗୋଟେ ଅପ୍ରୀତିକର ଘଟଣା ଏଠି। ଶାସକ ଦଳର ଗୁଣ୍ଡାଗର୍ଦ୍ଦି, ଯେଉଁଠି ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଉଛି, ପୋଲିସ ତାଙ୍କ ସହାୟତା କରୁଛି, ଅପରାଧୀମାନେ ଅପରାଧ କରି ଖସି ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଜୋର ଜବରଦସ୍ତି ଉଠେଇ ନେଉଛନ୍ତି ପୋଲିସ, ତ ଏଭଳି ଗଣତନ୍ତ୍ରରେ ଏଭଳି ଚଳିବ ନାହିଁ, ୟାର ବିରୋଧ ଆମେ କରିବୁ।